नमस्कार अपडेट थ्री न्यूज को स्वागत करुच्छे बापी खबर आरंभ करवा पूर्व नजर पकई ना कौन रही आज टॉप हेडलाइंस चिलिकारे ब्लड फ्लू आतंक पुरी जिला अल्डापाटना छकठे काउ मड़क पर तत्पर है प्रशासन स्थिति अनुधान एडीआरआई टीम जी चिलिका कटक जिले में अभावन घटना विषाक्त खाद्य खाई छह कॉलेज छात्री असुस्थ चिकित्सा पर बांकी स्वास्थ्य केन्द्र में भर्ती बलांगीर में पुणि दादन मृत्यु दादन सर्दार माड़े श्रमिकर मृत्यु अग्रिम टंका आनी सुझि नपरबू माड़ मार सूचना केन्द्रापड़े युवकों मरणातक तो आक्रमण घरे न्याय लगवा सह भुजाली में हाणिले दुर्बृत्त पूर्व शत्रुता को नहीं घटना घटी सूचना बंगोपसगर में सृष्ट लघुचाप घनीभूत 24 घंटे नेब गभीर अवपात रूप प्रभाव में ओडिशा रे प्रबल बर्षिबो एबे संपूर्ण खबर चिलिकारे ब्लड फ्लू आतंक पुरी जिला कृष्ण प्रसाद ब्लॉक चिलिका नुआपड़ा रेंज अंतर्गत सियाल जंगल अलनापाटना छक काउ मड़क पर चिलिकारे यार कौन प्रभाव रही से संपर्क में अनुधान करने एडीआरआई एक विशेषज्ञ टीम आसंता काली चिलिका नलबण को गस्त करार कार्यक्रम रही विशेषज्ञ टीम गस्त को नहीं आज चिलिका वन्यप्राणी डिविजन बालुगांठ एक बैठक अनुषित होता है। बैठक में प्राणी चिकित्सालय और वन विभाग वरिष्ठ अधिकारी जोगदे चिलिकार विदेशागत अतिथि पक्षी मृतदेह ठाब हो कि ना कि अन्य क्योंकि काउपरा मरी से नहीं बैठक तर्जमा हो पक्षी अभयारण्य नलबण स्थिति नहीं आलोचना होती कोणार्क चंद्रभागा उपकूल में विदेशागत अतिथि पक्षी मृत्यु पर ब्लड फ्लू आशंका घनीभूत होती एवं चिलिकार तीन लक्षर अधिक विदेशागत अतिथि पक्षी डेरा पकाई ए संपर्क में पुरी जिला मुख्य प्राणी चिकित्सा अधिकारी डाक्टर गिरीजा पटनायक जिलूर आज सुधा 500 कुकुड़ा और बतकर सांपुल समेत चंद्रभागा मरी एक विदेशागत पक्षी सांपुल को एडीआरआई को पठाई तेज रिपोर्ट आसवा पर ब्लड फ्लू अच्छे कि ना स्पष्ट हो सूचना मिली बलांगीर जिला गुड़भेला ब्लक अंतर्गत ताड़ीगा ग्रामर 22 वर्षीय जदु हरपाल प्राय 8 मास हेलानी एक अजणा रोग में आक्रांत हो अर्थ अभाव घरे पड़ रही बेले मंगलवार गुड़भेला ब्लक अध्यक्ष अशोक चंद्र द्वारा सहायतार हाथ बढ़ाई उक्त युवकों घर को श्री द्वारा और ब्लक बीडीओ रामविलास मंगराज पहुंची सब घटना बुझा सह निज हाथ 3000 और रोगी कल्याण पांठि 1000 टंका देते यहस युवक बलांगीर नहीं चिकित्सा आरंभ कर जदुर राष्ट्रीय स्वास्थ्य बीमा योजना और विजु कृषक कल्याण योजना कार्ड रही चिकित्सापी अर्थ बाधक साजन द्वारा प्रकाश कर मोर पु आज्ञा बाम कहू गरीब लोक मोर पु बाहर के कमी जाइला से जगार मोर पु तार गोड़ हाथ दुखे करी से ठानु पिला दुईटा आनी देली आन लगे मुई बलांगीर दु तीन थर एडमिट करनी हॉस्पिटल मेडिसिन वार्ड रे हॉस्पिटल करनी हार्ट प्रेशर रे एटा भर्ती करथिनी तापर सेनु आनी करी इटा एंता गुनीगारारी हिसाब से भी देखनी मनुष्य तो भावना से भी देखनी तापर वाल्टन नेनी वाल्टन रु फिर आनी तापर एटा चेरीमुली करी करी आज्ञा मुई घरे रखी छे जने युवक के 22 वर्ष रो पिला तार हाथ गोड़ पड़ी जाइछे तनकर वीडियो सार कर संगे डिस्कशन करी के आमे आसलु आसलु देखु जे एक्चुअली तार हाथ गोड़ पड़ी जाइछे आउ तार हाथ गोड़ आमे सीडीएम कर संगे भी वीडियो सार मुई कथा हेलु सीडीएम कहले आमन के पठाइ दन आमे तार प्रॉपर ट्रीटमेंट करमु पुलिस कहले आमे ताकु पठावार व्यवस्था करूछु विषाक्त खाद्य खाई 6 जन कॉलेज छात्री असुस्थ हो पड़ते तेरे घटना अनुसार कटक जिला बांकी माँ चर्चिका छात्री निवास में रोकता बांकी कॉलेजर युक्त दुईर छात्री स्थिति प्रज्ञा साहू ज्योतिर्मय पंडा दीप्तिमय नायक बिंदुराणी बेहरा अंकिता प्रियदर्शन अलभा पंडा बजार चटपटी खाद्य आनी युक्त कैंपस भितर खावाप असुस्थ हो पड़ता सूचना मिली समस्त असुस्थ छात्री निकटस्थ बांकी स्वास्थ्य केन्द्र में भर्ती करता बेले डाक्तरों कहवा अनुजाई बाहर नली पंपड़ खावा जो खाद्य विषाक्त होती अपरपटे छात्री मैंने गुरुतर थी घटना संपर्क में किसी भी कहीपारी ना सुस्थ हेला पर घटनार संपूर्ण तथ्य पदाक आसो बोली अनुमान करा जाउछि बलांगीर जिलार पाटनागढ़ ब्लक्र फटामुडा ग्राम पंचायतर दुमेरपदर ग्रामर जगदीश मिर्धा दादन खटी जावाक सर्दार ठू आनी अग्रिम टंका आई टंका नहींगला जीवन किसी दिन आगु जगदीश निज पर सह दादन खटी जावाई बेलपड़ार दादन सदर विष्णु ठार अग्रिम टंका आनी तेरे गत 10 तारिख सन्धार विष्णुर दुईज गुंडा शांति बरिया और भगवान बरिया मोटरसाइकेल आसी जगदीश को विष्णुर सहयोगी डोराहा मुंडा ग्रामर नरसिंह घर को टेकी राति सारा माड़ मारी सका अचत अवस्था घर आगे छाड़दे पड़े जाता अभियोग कर जगदीश स्त्री जगदीश अवस्था संकटापन्न थी बलांगीर मेडिकल में भर्ती करा तेज आज मृत्यु हो चाखी नला आगु
ଗାଡ଼ିରେ ବସେଇକରି ନେଇଗଲା ଆରୁ ଏନ୍ତା ସିରିୟସ୍ ହେଇଗଲା କି ଆଣିଲା ଘରେ ଛାଣିଦେଲା ଯେ ଆର୍ କିଛି ନି କହିଲା ପିଟା ମରା କଲେ କି କାଣା ଦେଲେ କି କାଁ ହେଲା ଯେ ମୁଇଁ ଆର୍ ଜାଣିଛେ ଆଜ୍ଞା ଭଲ ଥିଲା ପଚାରିଥିଲି ଲାଷ୍ଟ ଘରକେ ନେଇ ଦେମି ଗୁଟେ 2000 ସାଲେ ଜନ୍ମ ହେଇଛି ଆର୍ ଗୁଟେ ଏଇଟା 5 ପଢ଼ୁଛି ତାଙ୍କର ମୁଁ ଏକଲା ହେଲେ କାଁ ଚଲମି ଆଚିନୁ ମୋର ଘର ଶାଶ ବୁଢ଼ୀ ଗୁଟେ ଅଛେ ମୋର ଛୁଆ ଦୁଇଟା ମୁଇଁ ଦେଖିକରି କେନ୍ତା କର୍ମି ଯେ ତମେ ଆଜ୍ଞା ମାନେ ଦେଖ ମୋର ଜୀବନ ହଲି ଯାଉଛି ମୁଇଁ ଆରି ହାଜର କଥା କହିପାରମି ଯେ ପବିତ୍ର ମାର୍ଗଶୀର ମାସ ଗୁରୁବାରରେ ଦାଣ୍ଡଦ୍ୱାର ମୁହଁରେ ଝଲସି ଉଠେ ଝୋଟି ମୃଜର ଚିତା ପରିଷ୍କାର ପରିଚ୍ଛନ୍ନତାରେ ହସି ଉଠେ ଓଡ଼ିଶାର ପୁରପଲ୍ଲୀ ନାନା ପ୍ରକାର ମିଷ୍ଟାନ୍ନ କ୍ଷୀରି ଖେଚୁଡ଼ିର ବାସ୍ନାରେ ଆକର୍ଷଣ ଭାସି ଆସେ ଗୁରୁବାର ମହାଲକ୍ଷ୍ମୀ ପୂଜା ଗୀତ ସହ ହୁଳହୁଳି ଶଙ୍ଖଧ୍ୱନି ତେବେ ଉତ୍କଳର ସଂସ୍କୃତି ଓ ପରମ୍ପରା ପର୍ବ ଆସିକା ସହର ନିକଟର ମୁକୁନ୍ଦପୁର ଗ୍ରାମରେ ଦୀର୍ଘ 8 ବର୍ଷ ହେଲା ଗ୍ରାମବାସୀ ଯୁବଗୋଷ୍ଠୀଙ୍କ ବଦ୍ୟାନଥାରେ ଶ୍ରୀ ଶ୍ରୀ ଅନ୍ନଦାତା ମା' ମହାଲକ୍ଷ୍ମୀଙ୍କ ମୃଣୟୀ ମୂର୍ତ୍ତି ରଙ୍ଗୀନ ଆଲୋକମାଳାରେ ସାଜସଜାରେ ଝଲସି ଉଠୁଛି ଏହି ଗ୍ରାମରେ 12 ତାରିଖରେ କଳସ ଯାତ୍ରା ତା'ପରଠାରୁ କ୍ରମାଗତ 7 ଦିନ ବ୍ୟାପୀ ପ୍ରାଣ ପ୍ରତିଷ୍ଠା ହୋମଯଜ୍ଞ ସନ୍ଧ୍ୟା ଆଳତୀ ସଙ୍ଗେ କୃତଯଜ୍ଞ ନାମଯଜ୍ଞ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି ମା' ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ମଧୁସୂଦନ ଜେନା ଓ ଏହି କମିଟିର କର୍ମକର୍ତ୍ତା ସନ୍ତୋଷ ଜେନା ଦେବେନ୍ଦ୍ର ନାୟକ ପ୍ରମୁଖ ଏଥିରେ ପରିଚାଳନା କରୁଛନ୍ତି ଗଞ୍ଜାମ ଜିଲ୍ଲାରେ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ଥିବାବେଳେ ଛୋଟ ବଡ଼ ଦୋକାନମାନଙ୍କରେ ଗଦା ଗଦା ପଡ଼ି ରହିଛି 1 ଟଙ୍କିକିଆ ଓ 2 ଟଙ୍କିକିଆ କଏନ୍ ଆଉ କଏନ୍କୁ ନେଇ ଏବେ ବ୍ୟବସାୟୀମାନେ ଚିନ୍ତାରେ ଗଞ୍ଜାମ ଜିଲ୍ଲାରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି ପ୍ରଥମେ 10 ଟଙ୍କିଆ କଏନ୍ ଅଚଳ ଗୁଜବ ପରେ ପୋଲିସ ଓ ପ୍ରଶାସନର ନିରବତା ଯୋଗୁଁ ଏଯାଏଁ ଚଳିପାରିନି 10 ଟଙ୍କିଆ ମୁଦ୍ରା ଏବେ କିନ୍ତୁ ଲୋକଙ୍କ ପାଖରେ ପଡ଼ି ରହିଛି 1 ଟଙ୍କିଆ ଓ 2 ଟଙ୍କିଆ କଏନ୍ କିଏ ନେଉନଥିବାରୁ ବ୍ୟବସାୟୀ ଗ୍ରାହକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ବ୍ୟାଙ୍କ ଥିଲେ ମଧ୍ୟ ପ୍ରାୟ ବ୍ୟାଙ୍କ ଖୁଚୁରା ଟଙ୍କା ଗ୍ରହଣ କରୁନାହାନ୍ତି ଏବେ ପ୍ରଶ୍ନ ଉଠୁଛି କିଏ ନେବ ଏ ଖୁଚୁରା ମୁଦ୍ରା ପ୍ରଶାସନ କାହିଁକି ନେଉନି ଏ ନେଇ ପଦକ୍ଷେପ ବ୍ୟାଙ୍କମାନଙ୍କରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତୁରନ୍ତ ଏହାପରେ ଉଚିତ ପଦକ୍ଷେପ ନ ନେଲେ ବ୍ୟବସାୟୀ ଓ ଲୋକେ ବ୍ୟାଙ୍କ ସମ୍ମୁଖରେ କୁଢ଼ କୁଢ଼ ଖୁଚୁରା ମୁଦ୍ରା ଜମା କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି କନ୍ଧମାଳ ଜିଲ୍ଲାର ଗରିବ ଶ୍ରେଣୀ ଥିବା ଜନତାମାନଙ୍କୁ ବାଲିଗୁଡ଼ା ନିକଟସ୍ଥ ଗୁଳିମାରଦାପଡ଼ାଠାରେ କମଳ ମଶାରି ବାଲ୍ଟି ଓ ଖେଳ ସାମଗ୍ରୀ ଓ ବିହନ ମଞ୍ଜି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହିମିତି କାର୍ଯ୍ୟକ୍ରମ ଦ୍ୱାରା ଯଦି ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କୁ ସାହାଯ୍ୟ କରିବାରେ ହାତ ବଢ଼ାଏ ତେବେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଭୟ ଦୂର ହେବ ଓ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅନ୍ତର୍ଗତ ତିଖିରି ଗ୍ରାମରେ ଯୁବକ ସରୁତ ମାଝୀଙ୍କୁ ଭୁଜାଲିରେ ହାଣି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି ଗତ ରାତି 9:45ରେ ସୁରତ ଘର ବାରଣ୍ଡାରେ ବସିଥିବା ବେଳେ 2 ଜଣ ଯୁବକ ମୁହଁରେ କପଡ଼ା ବାନ୍ଧି ସୁରତଙ୍କ ଘର ଆଗରେ ପହଞ୍ଚି ସୁରତଙ୍କ ସହ ପାଟିଶୁଣ୍ଡ କରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏହାକୁ ସୁରତ ବିରୋଧ କରିବାରୁ ଏକ ଧାରୁ ଅସ୍ତ୍ରରେ ବେକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଯାହାଫଳରେ ସୁରତ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ମର୍ଷାଘାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତେବେ ଘଟଣା ପୂର୍ବ ଶତ୍ରୁତା ଯୋଗୁଁ ହୋଇଛି ବୋଲି ଜଣାପଡ଼ିଛି ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି ପ୍ରାଇସ୍ ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ଧାରଣାରେ ବସିଥିବା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ସମର୍ଥନରେ ଶତାଧିକ କୃଷକ ଏହି ଧାରଣାରେ ସାମିଲ ହୋଇଛନ୍ତି ବାରମ୍ବାର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ହୋଇଥିଲେ ମଧ୍ୟ ସରକାର ନିରବରେ ବସିଛନ୍ତି କୃଷକମାନଙ୍କୁ ସେମାନଙ୍କର ନାର୍ଯ୍ୟ ଅଧିକାର ପ୍ରଦାନରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତେବେ ସରକାରଙ୍କର ଏହି ସ୍ଥାଣୁତା ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି ମୁଁ ଓଡ଼ିଶା ସରକାରଙ୍କୁ କହିବାକୁ ଚାହେଁ ସାଧାରଣ ଗ୍ରୁପୁଜିୟମ କରି ଲେଡ଼ିଜଙ୍କ ଠାରୁ ଆରମ୍ଭ କରି ବହୁ ସଂଗଠନକୁ ପଇସା ଯୋଗାଉଛନ୍ତି କିନ୍ତୁ ଆମେ 3ଟା କଥା କହୁଛୁ ଯାହାକି ସେ ତାକୁ କର୍ଣ୍ଣପାତ କରୁନାହାନ୍ତି ସେ ଯେଉଁ 3ଟା କଥା ହେଲା ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଏଇ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଏ 3ଟା ଜିନିଷକୁ କ'ଣ ପାଇଁ ସେ ଭୂକ୍ଷେପ ନ କରି ଆମମାନଙ୍କୁ ଏତେ ହତୋତ୍ସାହ କରୁଛନ୍ତି ସେଥିପାଇଁ ଆମମାନେ ଦୀର୍ଘଦିନ ଧରିକିରି ଏସବୁ ସଂଗଠନ ମଧ୍ୟରେ ରହି ଆମେ ଚିନ୍ତା କଲୁ ଯେ ଆମେ ସରକାର ବିରୁଦ୍ଧରେ ହିଁ ଯିବୁ ଆମେ ଗତ 28 ଅକ୍ଟୋବର-5 ତାରିଖ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରି ରାଜଧାନୀକୁ ଯିବାର ଥିଲା ଅକ୍ଷୟ କୁମାର ଆମର ଯେ ରାଷ୍ଟ୍ରୀୟ ସଂଯୋଜକ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିଥିଲୁ କିନ୍ତୁ ଦେଖାଗଲା ଯେ ଓଡ଼ିଶା ସରକାର ଆମକୁ ଭୁବନେଶ୍ୱରକୁ ପୁରେଇ ଦେଲେ ନାହିଁ ବାଟରେ ଘେରିଲେ ଚାଷୀମାନଙ୍କୁ ହଇରାଣ କଲେ ତେଣୁ ଏବଂ ଗୋଟିଏ ପ୍ରକାର ଲାଷ୍ଟରେ ଗୋଟିଏ ପ୍ରତିଶ୍ରୁତି ଦେଲେ ଯେ ଆମେ ଚାଷୀମାନଙ୍କ କଥା ବୁଝିବୁ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମର୍ଷାଘାଇ ବ୍ଲକର ଗୋଜବାଣୀ ପୀଠ ହୋଇଥିଲା ଚଳଚଞ୍ଚଳ ବିଶିଷ୍ଟ ରାଜନେତା ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା ପରେ ଆଜି ବିଜୟ ତାଙ୍କ ସମର୍ଥକମାନଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ସାରା ଜିଲ୍ଲାରୁ ହଜାର ହଜାର ସମର୍ଥକ ବିଜୟଙ୍କୁ ଭେଟି ଫୁଲତୋଡ଼ା ଅର୍ପଣ କରିଥିବା
ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ବିଜୟଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଏବେ ଚର୍ଚ୍ଚା ହେଉଛି। ସ୍ୱାଭିମାନୀ ନେତା ଆଉ ଭାବବିହୁଳ ଜନତାଙ୍କୁ ନେଇ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଗଜବାଣୀ ପୀଠ ହୋଇଛି ଲୋକାରଣ୍ୟ। ବିଜୟ ବିଜେପି ଛାଡ଼ିବା ପରେ ଜିଲ୍ଲାର 9 ବ୍ଲକ ଓ 2 ପୌରାଞ୍ଚଳରୁ ଆସିଥିବା ହଜାର ହଜାର ବିଜୟ ସମର୍ଥକ ବିଜୟଙ୍କ ସହିତ ବିଜେପି ଛାଡ଼ିଛନ୍ତି। ହେଲେ ବିଜୟ ରାଜନୈତିକ ଭବିଷ୍ୟତ କ'ଣ ହେବ ସେଥିରେ ସନ୍ଦେହାନ ବିଜୟ ସମର୍ଥକ ଆଜି ସେମାନଙ୍କର ରାଜନୈତିକ ଭବିଷ୍ୟତ ନେଇ ଉତ୍କଣ୍ଠା ପ୍ରକାଶ ପାଇଥିଲା। ବିଜୟଙ୍କୁ ଅଧବଳି ସମର୍ଥନ କରୁଥିବାରୁ ବିଜୟଙ୍କ ସମର୍ଥକମାନେ ବିଜୟଙ୍କ ସହିତ ରହିବେ ବୋଲି କହିଛନ୍ତି। ସାଧାରଣ ଲୋକଙ୍କର କେନ୍ଦ୍ରାପଡ଼ାରେ ଗୋଟେ ଇଚ୍ଛା ଥିଲା ଯେ ବିଜେପିରୁ ଇସ୍ତଫା ଦେବା ପରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେବ, ଆପଣ ଆସିବେ, ସବୁ ବ୍ଲକର ସମସ୍ତ ପ୍ରତିନିଧିମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି, ସେଇମାନେ ଏ ସଭାର ଆୟୋଜନ କରିଥିଲେ। ଅନ୍ୟାନ୍ୟ ଜିଲ୍ଲାରୁ ବି ଲୋକ ଆଜି ଆସିଛନ୍ତି। ସମସ୍ତଙ୍କ ମନରେ ଏକ ଆଗ୍ରହ ଉତ୍କଣ୍ଠା ଥିଲା ଯେ ସମ୍ବର୍ଦ୍ଧନା ଉତ୍ସବ ପାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ଜଗତସିଂହପୁର ସମେତ ସବୁଠୁ ସମସ୍ତେ ବ୍ଲକରୁ ଆସି ଉପସ୍ଥିତ ହେଲେ। ଆନନ୍ଦପୁର ବ୍ଲକ ଷ୍ଟାଡିୟମରେ ବ୍ଲକ ସ୍ତରୀୟ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବିଡିଓ ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ, ଆନନ୍ଦପୁର ବିଧାୟକ ମାୟଧର ଜେନା ସମ୍ମାନୀୟ ଅତିଥି ଭାବେ, ଆନନ୍ଦପୁର ବ୍ଲକ ଚେୟାରମ୍ୟାନ ମମତା ନାୟକ, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ହିମାଂଶ କୁମାର ରାଜ, ମ୍ୟୁନିସିପାଲିଟି ସଂଯୋଜକ ଭାଗିରଥୀ ଦାସ, ଡବ୍ଲୁ ଆଲୋକ କୁମାର ମାଝି ଏବଂ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଆନନ୍ଦପୁର ବ୍ଲକର ସମସ୍ତ ପଞ୍ଚାୟତର କ୍ରିକେଟ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଧଳତଙ୍ଗଡ଼ ବିଟ୍ ହାଉସ୍ ପରିସରରେ ଜଗତସିଂହପୁର ଜିଲ୍ଲା ୟୁନିୟନ ଜର୍ଣ୍ଣାଲିଷ୍ଟର ସାଂଗଠନିକ ବୈଠକ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତି ବ୍ଲକ ଓ ପାରାଦ୍ୱୀପର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହାପରେ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ମନୋନୀତ ହୋଇଥିଲେ। ଏଥିରେ ଜିଲ୍ଲା ସଭାପତି ଭାବେ ଶୁଭଙ୍କର ଜେନା, ଉପସଭାପତି ଭାବେ ସୁବ୍ରତ ନାୟକ, ପ୍ରଳୟ ମହାପାତ୍ର, ସତ୍ୟପ୍ରକାଶ ମହାନ୍ତି, ବୈଷ୍ଣବ ରାଉଳ, ସାଧାରଣ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ପରିଡ଼ା, ସେହିପରି ପାରାଦ୍ୱୀପରେ ସଭାପତି ସତ୍ୟପ୍ରକାଶ ମହାନ୍ତି, ଉପସଭାପତି ପରଶୁରାମ, ମନ୍ତ୍ରୀ ସମ୍ପାଦକ ପ୍ରଭାକର ସାହୁ, ସହସମ୍ପାଦକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ସଂଗଠନର ସମ୍ପାଦକ ସିଦ୍ଧେଶ୍ୱର ସାଇଁ, କୋଷାଧ୍ୟକ୍ଷ ଲକ୍ଷ୍ମୀନ୍ଦର ସାହୁ ପ୍ରମୁଖ ରହି ସଂଗଠନକୁ ଆଗେଇ ନେଇଥିଲେ। ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।